ଚର୍ଯ୍ୟା ଗୀତିକାର ସମ୍ପାଦନା କିଏ କରିଛନ୍ତି? ଉତ୍ତର କରୁଣାକର କର। ବୌଦ୍ଧ ଗାନ ଓ ଦୋହା କିଏ ଆବିଷ୍କାର କରିଥିଲେ? ଉତ୍ତର ହରପ୍ରସାଦ ଶାସ୍ତ୍ରୀ। ଅବଲୋକିତେଶ୍ୱର କେଉଁ ଧର୍ମ ପ୍ରତିନିଧିତ୍ୱ କରନ୍ତି? ଉତ୍ତର ବୌଦ୍ଧ। ଚର୍ଯ୍ୟା ଗୀତକୁ ଚାର୍ଯ୍ୟପଦ କହିବାର କାରଣ କ'ଣ? ଉତ୍ତର ବାଙ୍ଗ୍ୟ ବୈଷ୍ଣବ କବିତାର ପ୍ରଭାବ। ଚର୍ଯ୍ୟା ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ? ଉତ୍ତର ଆଚରଣ। ଚର୍ଯ୍ୟା ଗୀତିକାର ରଚନା କେଉଁ ସମୟର? ଉତ୍ତର 7ମ ଶତାବ୍ଦୀରୁ 12ଶ ଶତାବ୍ଦୀ ମଧ୍ୟରେ। ଜଳାନ୍ଧରୀପାଙ୍କ ଗୁରୁଙ୍କ ନାମ କ'ଣ? ଉତ୍ତର ଇନ୍ଦ୍ରଭୂତି। ଚର୍ଯ୍ୟା ଗୀତିଗୁଡ଼ିକର ମୂଳ ପୋଥିର ନାମ କ'ଣ ଥିଲା? ଉତ୍ତର ଚର୍ଯ୍ୟାଚୟ ବିନିଶ୍ଚୟ। ସିଦ୍ଧ ସରହପା ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର ରାହୁଳ ସୂଚୀ। ଚର୍ଯ୍ୟାଗୀତି କୋଶବୃଦ୍ଧି ଗ୍ରନ୍ଥର ରଚୟିତା କିଏ? ଉତ୍ତର ମୁନିଦତ୍ତ। ଶାନ୍ତିପାଙ୍କ ଗୁରୁ କିଏ? ଉତ୍ତର ମଞ୍ଜୁବଜ୍ର। ବ୍ରଜଯାନର ପ୍ରବର୍ତ୍ତକ କିଏ? ଉତ୍ତର ଇନ୍ଦ୍ରଭୂତି। ସହଜଯାନର ପ୍ରବର୍ତ୍ତକ କିଏ? ଉତ୍ତର ଲକ୍ଷ୍ମୀଙ୍କରା।